ଏ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, କୌଣସି ସାଇନ୍ସ ଫିକ୍ସନ୍ ଫିଲ୍ମର ନୁହଁ। ଏ ଫଟୋଟି କେରଳର ଡକ୍ଟର ଆଉ ନର୍ସିଂ ଷ୍ଟାଫ୍ ମାନଙ୍କର, ଯିଏ ସେଠାକାର ଲୋକଙ୍କୁ ନିପା ଭାଇରସରୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। କେରଳରେ ଦେଖିବାକୁ ମିଳୁଥିବା ନିପା ଭାଇରସ କ'ଣ, ଏହି ଭାଇରସ କେଉଁଠି ପ୍ରଥମେ ଦେଖିବାକୁ ମିଳିଥିଲା, ଭାରତକୁ କେମିତି ଏହି ଭାଇରସ ଆସିଥିଲା, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓଟିକୁ। ନମସ୍କାର, ମୁଁ ଆକାଶ ଆଉ ଆପଣମାନେ ଦେଖୁଛନ୍ତି ଆକାଶ ଟେକ୍ ସପୋର୍ଟ। ତ ଏହି ନିପା ଭାଇରସ କ'ଣ? ଏହା ଏକ ଜୋନୋଟିକ୍ ଡିଜିଜ୍, ଯାହାର ଅର୍ଥ ଜୀବଜନ୍ତୁଙ୍କ ଠାରୁ ମଣିଷକୁ ପୀଡ଼ିତ ହେବା। ଏ ରୋଗ ଜୀବଜନ୍ତୁଙ୍କୁ ହୋଇଥାଏ ଓ ମଣିଷ ଏ ଜୀବଜନ୍ତୁଙ୍କ ସଂସ୍ପର୍ଶରେ ଆସିଲେ ମଣିଷଙ୍କୁ ମଧ୍ୟ ଏ ରୋଗ ହୋଇଯାଏ। ଏ ରୋଗ ସାଧାରଣତଃ ଫ୍ରୁଟ୍ ବ୍ୟାଟ୍ରୁ ଅନ୍ୟ ଜୀବଜନ୍ତୁ ତଥା ମଣିଷଙ୍କୁ ହୋଇଥାଏ। କେରଳରେ ବି ସେମ୍ ଘଟଣା ଘଟିଛି। ସର୍ବପ୍ରଥମେ ଏ ଭାଇରସକୁ ମାଲେସିଆରେ ଦେଖିବାକୁ ମିଳିଥିଲା। 1988ରୁ 1999 ମସିହା ଏପ୍ରିଲ ପର୍ଯ୍ୟନ୍ତ ସେଠାରେ 265 ରୋଗୀ ଚିହ୍ନଟ କରାଯାଇଥିଲେ। ତେବେ ମାଲେସିଆରେ ଘୁଷୁରୀଙ୍କ ଠାରୁ ଏହି ଭାଇରସ ମଣିଷ ପାଖକୁ ଆସିଥିଲା। ତେବେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ଘୁଷୁରୀମାନଙ୍କୁ ପ୍ରଥମେ ହୋଇଥିଲା, ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ସେ ଘୁଷୁରୀମାନେ ଏଇ ଫ୍ରୁଟ୍ ବ୍ୟାଟ୍ଙ୍କ ଠାରୁ ହିଁ ଇନଫେକ୍ଟ ହୋଇଥିଲେ। ମାଲେସିଆର ଏକ ଜଙ୍ଗଲରେ ପ୍ରଥମେ ଡିଫରେଷ୍ଟେସନ୍, ବହୁତ ଗଛ କଟା ହେଇଯାଇଥିଲା, ଯାହାଫଳରେ କି ସେଠାରେ ଥିବା ବାଦୁଡ଼ିମାନେ ଜନବସତିକୁ ପଶି ଆସିଥିଲେ ଓ ସେଠାରୁ ଥିବା ପଶୁ, ପାଳିତ ପଶୁ ଘୁଷୁରୀମାନଙ୍କୁ ଇନଫେକ୍ଟ କରିଦେଇଥିଲେ। ତାପରେ ଘୁଷୁରୀ ଯେତେବେଳେ ମଣିଷଙ୍କ ସଂସ୍ପର୍ଶରେ ଆସିଥିଲା, ତାପରେ ମଣିଷଙ୍କୁ ସେଠି ପ୍ରଥମେ ନିପା ଭାଇରସର ଇଫେକ୍ଟ ସେଇଠାରେ ହିଁ ଦେଖାଯାଇଥିଲା, ମାଲେସିଆରେ। ଆସନ୍ତୁ ଜାଣିବା, ଏ ନିପା ଭାଇରସ ଏହି ବାଦୁଡ଼ିଙ୍କ ଠାରୁ ଅନ୍ୟ ଜୀବଜନ୍ତୁ ତଥା ମଣିଷଙ୍କୁ ସଂକ୍ରମଣ କରେ କିପରି? ବାଦୁଡ଼ିମାନେ ଯେତେବେଳେ ମଳତ୍ୟାଗ କରନ୍ତି, ସେ ମଳ ଯଦି କୌଣସି ଖାଦ୍ୟ ପଦାର୍ଥ ସମ୍ପର୍କରେ ଆସିଥାଏ କିମ୍ବା ଏମାନେ ଅଇଁଠା କରିଥିବା ଖାଦ୍ୟ ପଦାର୍ଥ, ଫଳମୂଳ ଖାଇଲେ ଏହି ରୋଗ ହୋଇଥାଏ। ନିପା ଭାଇରସ ଜଣଙ୍କ ଠାରୁ ଆଉ ଜଣଙ୍କୁ ବ୍ୟାପିଥାଏ। ତେଣୁ କେରଳରେ ଯେତେ ବି ନିପା ଭାଇରସରେ ଆକ୍ରାନ୍ତ ରୋଗୀ ଅଛନ୍ତି, ତାଙ୍କୁ ଅଲଗା ଟ୍ରିଟମେଣ୍ଟ କରାଯାଉଛି। ନିପା ଭାଇରସ ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ପ୍ରସ୍ତୁତ ହୋଇନାହିଁ। ତେଣୁ ରୋଗୀକୁ କେବଳ ରୋଗର ଗୁଣ କମାଇବା ପାଇଁ ମେଡ଼ିସିନ ଦିଆଯାଉଛି, ଯେମିତିକି ରୋଗୀକୁ ଆରାମ ଲାଗିବ ଆଉ ଆସ୍ତେ ଆସ୍ତେ ଯେମିତି ରୋଗରୁ ମୁକୁଳାଇ ପରାଯିବ। ତେବେ ଆସନ୍ତୁ ଜାଣିବା ଏହି ରୋଗର ଲକ୍ଷଣ ବିଷୟରେ। ନିପା ଭାଇରସ ଯଦି ଜଣଙ୍କ ବଡ଼ିରେ ଏଣ୍ଟର କରିଯାଉଛି, ସେ ଲୋକକୁ ବହୁତ ଜ୍ୱର ହେବ, ମୁଣ୍ଡ ଜୋରରେ ବିନ୍ଧିବ, ଥକ୍କା ଲାଗିବ, କିଛି କରିବାକୁ ଇଚ୍ଛା ହେବ ନାହିଁ, ମେଣ୍ଟାଲ କଣ୍ଡିସନ୍ ଖରାପରୁ ଖରାପ ହେବାକୁ ଲାଗିବ, ରୋଗୀ କୋମାକୁ ବି ଚାଲି ଯାଇପାରେ ଓ ଶେଷରେ ମୃତ୍ୟୁ ବି ହୋଇଯାଇପାରେ, ଯାହାକି କେରଳରେ 13ଟି ଲୋକଙ୍କୁ ହୋଇସାରିଛି। ନିପା ଭାଇରସ ଦ୍ୱାରା ଆକ୍ରାନ୍ତ ହେଲେ 70% ଚାନ୍ସ ଅଛି ରୋଗୀ ମରିଯିବ। ଏଥିରୁ ରକ୍ଷା ପାଇବା ପାଇଁ ବେଶୀ ଜଙ୍ଗଲ ଏରିଆକୁ ଯାଆନ୍ତୁ ନାହିଁ ଆଉ ଖଣ୍ଡିଆ ଫଳ, ବିଶେଷ କରି ଫଳ ଖାଆନ୍ତୁ ନାହିଁ ଯେଉଁଥିରେ ଆପଣଙ୍କୁ ସନ୍ଦେହ ଲାଗିବ କି କୌଣସି ପଶୁପକ୍ଷୀ ଖାଇଛନ୍ତି। ଆଉ ଯଦି ଏ ଭାଇରସର ଲକ୍ଷଣ ଦେଖାଯାଏ, ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲଡ଼ ଟେଷ୍ଟ କରାନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ସେୟାର କରନ୍ତୁ ଭିଡ଼ିଓଟିକୁ, ଯେମିତିକି ଅଧିକରୁ ଅଧିକ ଲୋକ ଏ ରୋଗର ଲକ୍ଷଣ ଓ ଗୁଣ ବିଷୟରେ ଜାଣିପାରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ, ଏଇଭଳି ଅନେକ ଭିଡ଼ିଓ ତିଆରି କରିବି ମୁଁ। ଆଉ ସବସ୍କ୍ରାଇବ୍ କରନ୍ତୁ ଆକାଶ ଟେକ୍ ସପୋର୍ଟ।